ଭଗବାନ ସବୁବେଳେ ଗୀତାରେ କୁହନ୍ତି, କାହାକୁ ଆପଣ ଋଣ ଲଗାନ୍ତୁ ନାହିଁ, ବରଞ୍ଚ ଆପଣଙ୍କର ଯେତିକି ଯଥାଶକ୍ତି ଆପଣ ତାକୁ ସେତିକି ସାହାଯ୍ୟ କରିପାରନ୍ତି। କିନ୍ତୁ ଋଣ ଦେଇ ସୁଧ ଆକାରରେ ଅସୁଲ କରିବା ଆପଣଙ୍କୁ ଏ ଜନ୍ମ ନୁହେଁ, ଆସନ୍ତା ଜନ୍ମରେ ମହଙ୍ଗା ପଡ଼ିଯିବ। କାରଣ ଋଣ ନେଇ କେହି କେବେ ବଡ଼ ଲୋକ ହୋଇନାହିଁ। ସବୁବେଳେ ଏଇ ଗୋଟିଏ କଥା ଆପଣ ଚିନ୍ତା କରିବେ, ଏ ଜନ୍ମରେ ଆପଣ କାହାକୁ ଋଣ ଦେଉଛନ୍ତି ସତ, କିନ୍ତୁ ଆଗ ଜନ୍ମରେ ଆପଣ ନିଶ୍ଚୟ ତା ପାଖରେ ଋଣୀ ହୋଇ ରହିଯିବେ। ତେଣୁ ଋଣ ପଇସାରେ କେବେ ବଡ଼ ଲୋକ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଖରାପ ଲାଗୁଥିବ, ତାହେଲେ କମେଣ୍ଟ ବକ୍ସରେ ଆସି ମୋତେ ଗାଳି ବି ଦେଇପାରନ୍ତି। କିନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରି ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିବେ। ଧନ୍ୟବାଦ।